ଆଜି ଆମେ ପଲିଟିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା, ଯାହାକି ଆଗାମୀ ଓଟେଟ୍, ଓଏସଟେଟ୍, ଜୁନିୟର ଟିଚର ଏବଂ ସିଏଚଟି ଭଳି ଏକ୍ଜାମ୍ ଗୁଡ଼ିକରେ ହେଲ୍ପଫୁଲ୍ ରହିବ। ବର୍ତ୍ତମାନ ଦେଖିବା ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଆଜି ଆମେ ଡିସ୍କସନ୍ କରିବା ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସାଧାରଣତଃ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଦୁଇ ପ୍ରକାରର। ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଅନ୍ୟଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କହିଲେ କ'ଣ ନା, ସାଧାରଣତଃ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ତିନୋଟି ସ୍ତରରେ ରହିଥାଏ। ଗୋଟେ ହେଉଛି ଗ୍ରାମ ପଞ୍ଚାୟତ, ଯାହାକି ଗ୍ରାମ ସ୍ତରରେ ରହିଥାଏ; ପଞ୍ଚାୟତ ସମିତି, ଯାହାକି ବ୍ଲକ ସ୍ତରରେ ରହିଥାଏ; ଜିଲ୍ଲା ପରିଷଦ, ଯାହାକି ଜିଲ୍ଲା ସ୍ତରରେ କାମ କରିଥାଏ। ନେକ୍ସଟ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସେମିତି ତିନୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଜ୍ଞାପିତ ଅଞ୍ଚଳ ପରିଷଦ, ଦ୍ୱିତୀୟ ହେଉଛି ନଗରପାଳିକା, ତୃତୀୟ ହେଉଛି ମହାନଗର ନିଗମ। ଆଜି ଆମେ ଡିସ୍କସନ୍ କରିବା ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଯାହାକି ଗ୍ରାମ ପଞ୍ଚାୟତ ବିଷୟରେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆରେ ଆସିଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ସହ ଅନ୍ୟମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିପାରିବ। Now start our today's first question. First question, Balwant Rai Mehta committee କେବେ ଗଠନ ହୋଇଥିଲା? Option A, 1948, option B, 1953, option C, 1958, option D, 1972. Right answer, option C, 1958. Balwant Ray Mehta committee 1958ରେ ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତ କେତେକ ପଞ୍ଚକୁ ନେଇ ଗଠିତ। ହେଲେ ଏଠାରେ ପଞ୍ଚ କହିଲେ କେଉଁମାନଙ୍କୁ କୁହାଯାଏ? ଅପସନ୍ ଏ, ୱାର୍ଡ଼ ସଭ୍ୟ, ଅପସନ୍ ବି, ସରପଞ୍ଚ, ଅପସନ୍ ସି, ସମିତି ସଭ୍ୟ, ଅପସନ୍ ଡି, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ଏ, ପଞ୍ଚ କହିଲେ ଆମେ ୱାର୍ଡ଼ର ସଭ୍ୟମାନଙ୍କୁ ବୁଝିଥାଉ। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତ ଗଠନ ପାଇଁ ଅତି କମ୍ରେ କେତେ ଲୋକ ଆବଶ୍ୟକ? ଅପସନ୍ ଏ, 2000, ଅପସନ୍ ବି, 5000, ଅପସନ୍ ସି, 7000, ଅପସନ୍ ଡି, 10,000। Right answer option A, 2000। Next question, ଓଡ଼ିଶାରେ ବର୍ତ୍ତମାନ ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଅପସନ୍ ଏ, 6243, ଅପସନ୍ ବି, 6324, ଅପସନ୍ ସି, 6274, ଅପସନ୍ ଡି, 6334। Right answer option C, 6234। ମୋଟ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ ନା 6234। ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତର ମୁଖ୍ୟ କିଏ ଅଟନ୍ତି? ଅପସନ୍ ଏ, ସରପଞ୍ଚ, ଅପସନ୍ ବି, ସମିତି ସଭ୍ୟ, ଅପସନ୍ ସି, ଗ୍ରାମ ସେବକ, ଅପସନ୍ ଡି, ନାୟବ ସରପଞ୍ଚ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ସରପଞ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ୍ରାମ ପଞ୍ଚାୟତ କାହାକୁ ନେଇ ଗଠିତ? ଅପସନ୍ ଏ, ସରପଞ୍ଚ, ଅପସନ୍ ବି, ନାୟବ ସରପଞ୍ଚ, ଅପସନ୍ ସି, ୱାର୍ଡ଼ର ସଭ୍ୟମାନଙ୍କୁ, ଅପସନ୍ ଡି, ସମସ୍ତ। ରାଇଟ୍ ଆନ୍ସର୍ କ'ଣ ହେବ ନା ସମସ୍ତ ହେବ। କାହିଁକି? ଗ୍ରାମ ପଞ୍ଚାୟତ ସରପଞ୍ଚ, ନାୟବ ସରପଞ୍ଚ ଓ ସମସ୍ତ ୱାର୍ଡ଼ର ସଭ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଣେ ବ୍ୟକ୍ତି ସରପଞ୍ଚ ହେବା ନିମନ୍ତେ ଅତି କମ୍ରେ କେତେ ବୟସ ହେବା ଆବଶ୍ୟକ? ଅପସନ୍ ଏ, 18 ବର୍ଷ, ଅପସନ୍ ବି, 20 ବର୍ଷ, ଅପସନ୍ ସି, 21 ବର୍ଷ, ଅପସନ୍ ଡି, 25 ବର୍ଷ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଯାହାକି 21 ବର୍ଷ ମିନିମମ୍ ହେବାକୁ ପଡ଼ିବ। କ'ଣ ପାଇଁ ନା ସରପଞ୍ଚ ହେବା ନିମନ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ୍ରାମ ପଞ୍ଚାୟତ ଅତି କମ୍ରେ କେତୋଟି ୱାର୍ଡ଼କୁ ନେଇ ଗଠିତ ହୋଇଥାଏ? ଅପସନ୍ ଏ, 11, ଅପସନ୍ ବି, 21, ଅପସନ୍ ସି, 18, option D, 25। Right answer କ'ଣ ହେବ ନା ଅପସନ୍ ଏ, ଯାହାକି 11ଟି ୱାର୍ଡ଼କୁ ନେଇକି ଗୋଟେ ପଞ୍ଚାୟତ ଗଠିତ ହୋଇପାରିବ ମିନିମମ୍। କମେଣ୍ଟରେ କମେଣ୍ଟ କରନ୍ତୁ, ମ୍ୟାକ୍ସିମମ୍ କେତେଟା ୱାର୍ଡ଼କୁ ନେଇ ଗଠିତ ହୋଇପାରିବ ପଞ୍ଚାୟତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗ୍ରାମ ପଞ୍ଚାୟତ କେତେକ ଡେସ୍କୁ ନେଇ ଗଠିତ? ଅପସନ୍ ଏ ଲୋକ, ଗୋଷ୍ଠୀ, ସରପଞ୍ଚ, ୱାର୍ଡ଼। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଯାହାକି ଗ୍ରାମ ପଞ୍ଚାୟତ କେତେକ ୱାର୍ଡ଼କୁ ନେଇ ଗଠନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ୱାର୍ଡ଼ ମେମ୍ବର ହେବା ନିମନ୍ତେ ବୟସ ଅତି କମ୍ରେ କେତେ ହେବା ଆବଶ୍ୟକ? ଅପସନ୍ ଏ 17 ବର୍ଷ, ଅପସନ୍ ବି 18 ବର୍ଷ, ଅପସନ୍ ସି 22 ବର୍ଷ, ଅପସନ୍ ଡି 20 ବର୍ଷ। ରାଇଟ୍ ଆନ୍ସର୍ ଅପସନ୍ ବି 18 ବର୍ଷ। ୱାର୍ଡ଼ ମେମ୍ବର ହେବା ପାଇଁ ମିନିମମ୍ 18 ବର୍ଷ ଆବଶ୍ୟକ ହୋଇଥାଏ। ସେହିପରି କମେଣ୍ଟରେ କମେଣ୍ଟ କରନ୍ତୁ, ସରପଞ୍ଚ ହେବା ପାଇଁ ମଧ୍ୟ ଅତି କମ୍ରେ କେତେ ବର୍ଷ ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ କାହାକୁ ନିର୍ବାଚିତ କରାଯାଇଥାଏ? ଅପସନ୍ ଏ ସରପଞ୍ଚକୁ, ଅପସନ୍ ବି ନାୟବ ସରପଞ୍ଚ, ଅପସନ୍ ସି ଗ୍ରାମ ସେବକ, ଅପସନ୍ ଡି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ନାୟବ ସରପଞ୍ଚ। ୱାର୍ଡ଼ ମେମ୍ବରମାନଙ୍କ ମଧ୍ୟରୁ ଜଣକୁ ନିଯୁକ୍ତ କରାଯାଇଥାଏ, ଯାହାକି ସେ କ'ଣ ନା ନାୟବ ସରପଞ୍ଚକୁ ନିଯୁକ୍ତି କରାଯାଇଥାଏ। ରାଇଟ୍ ଆନ୍ସର୍ ଅପସନ୍ ବି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପଞ୍ଚାୟତ ସ୍ତରରେ ମହିଳାମାନଙ୍କ ପାଇଁ କେତେ ଭାଗ ସଂରକ୍ଷିତ ହୋଇ ରହିଥାଏ? ଅପସନ୍ ଏ ଏକ ତୃତୀୟାଂଶ, ଅପସନ୍ ବି ଦୁଇ ତୃତୀୟାଂଶ, ଅପସନ୍ ସି ସମ୍ପୂର୍ଣ୍ଣ ରୂପେ, ଅପସନ୍ ଡି କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଏକ ତୃତୀୟାଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 5 ବର୍ଷ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି 5 ବର୍ଷ। ସମସ୍ତଙ୍କର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତର ବୈଠକ କେତେ ମାସରେ ଥରେ ବସିଥାଏ? ଅପସନ୍ ଏ 2 ମାସ, ଅପସନ୍ ସି 3 ମାସ, ଅପସନ୍ ସି 1 ମାସ, ଅପସନ୍ ଡି 1 ବର୍ଷ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି 1 ମାସ। ପ୍ରତି ମାସରେ ବୈଠକ ବସିଥାଏ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତର ସଭାରେ କିଏ ସଭାପତିତ୍ୱ କରନ୍ତି? ଅପସନ୍ ଏ ସରପଞ୍ଚ, ଅପସନ୍ ବି ସମିତି ସଭ୍ୟ, option C ward member, option D ନାୟବ ସରପଞ୍ଚ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ସରପଞ୍ଚ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସରପଞ୍ଚଙ୍କ ଅନୁପସ୍ଥିତିରେ କିଏ ସଭାପତି ଦାୟିତ୍ୱ ତୁଲାଇଥାନ୍ତି? ଅପସନ୍ ଏ ନାୟବ ସରପଞ୍ଚ, ଅପସନ୍ ବି ସମିତି ସଭ୍ୟ, option C ward member, option D କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ନାୟବ ସରପଞ୍ଚ ସରପଞ୍ଚଙ୍କ ଅନୁପସ୍ଥିତିରେ ସଭାପତିତ୍ୱ କରିଥାନ୍ତି। ଯଦି ଆପଣ ଆମ ଚ୍ୟାନେଲକୁ ଆସିଥିବେ ନୂଆରେ, ସବସ୍କ୍ରାଇବ୍ କରିବା ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ। ଓଟେଟ୍, ଓଏସଟେଟ୍ ଭଳି ଏକ୍ଜାମ୍ କ୍ୱାଲିଫାଏ କରିବା ସହ ଆଗାମୀ ସମସ୍ତ ଏକ୍ଜାମ୍ରେ ହେଲ୍ପଫୁଲ୍ ହୋଇପାରିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କାହାର ନିର୍ଦ୍ଧାରଣରେ ଗ୍ରାମସଭା ପଞ୍ଚାୟତରେ ବସିଥାଏ? ଅପସନ୍ ଏ ସରପଞ୍ଚ, ଅପସନ୍ ବି ଜିଲ୍ଲା କଲେକ୍ଟର, ଅପସନ୍ ସି ସରପଞ୍ଚ ବା ଜିଲ୍ଲା କଲେକ୍ଟର, ଅପସନ୍ ଡି ଜିଲ୍ଲା ପରିଷଦ ସଭ୍ୟ। ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ସି ସରପଞ୍ଚ ବା ଜିଲ୍ଲା କଲେକ୍ଟର। ସରପଞ୍ଚ ବା ଜିଲ୍ଲା କଲେକ୍ଟର ନିର୍ଦ୍ଧାରଣରେ ଗ୍ରାମସଭା ପଞ୍ଚାୟତରେ ବସିଥାଏ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମସଭା କେଉଁମାନଙ୍କୁ ନେଇ ଗଠିତ ହୋଇଥାଏ? ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି ସମସ୍ତଙ୍କୁ ନେଇ ଗ୍ରାମସଭା ଗଠନ ହୋଇଥାଏ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମସଭା ଗୋଟିଏ ବର୍ଷରେ କେତେ ଥର ବସିବା ଆବଶ୍ୟକ? ଅପସନ୍ ଏ 3 ଥର, ଅପସନ୍ ବି 4 ଥର, ଅପସନ୍ ସି 5 ଥର, ଅପସନ୍ ଡି 2 ଥର। ରାଇଟ୍ ଆନ୍ସର୍ ଅପସନ୍ ଡି 2 ଥର ବସିବା ଆବଶ୍ୟକ। ଗ୍ରାମ ପଞ୍ଚାୟତରେ ଗ୍ରାମସଭା ଗୋଟେ ବର୍ଷରେ ମିନିମମ୍ 2 ଥର ବସିବା ଆବଶ୍ୟକ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ୱାର୍ଡ଼ର ଗଠନମୂଳକ କାର୍ଯ୍ୟ ପାଇଁ କ'ଣ ଗଠନ କରାଯାଇଥାଏ? ଅପସନ୍ ଏ ପଲ୍ଲୀ ସଭା, ଅପସନ୍ ବି ୱାର୍ଡ଼ ସଭା, ଅପସନ୍ ସି ଗ୍ରାମ ସଭା, ଅପସନ୍ ଡି, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ପଲ୍ଲୀ ସଭା ଗଠନ କରାଯାଇଥାଏ କ'ଣ ପାଇଁ ନା ୱାର୍ଡ଼ର ଗଠନମୂଳକ କାର୍ଯ୍ୟ ପାଇଁ। So right answer option A. ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପଲ୍ଲୀ ସଭାକୁ କିଏ ପରିଚାଳନା କରେ? ଅପସନ୍ ଏ, ସରପଞ୍ଚ, ଅପସନ୍ ବି, ନାୟବ ସରପଞ୍ଚ, option C, ward member, option D, ସମିତି ସଭ୍ୟ। Right answer option C, ward member. ପଲ୍ଲୀ ସଭା ସାଧାରଣତଃ କ'ଣ ନା ୱାର୍ଡ଼ ରହିଥାଏ। ତେଣୁ ପଲ୍ଲୀ ସଭାକୁ କିଏ ପରିଚାଳନା କରେ ନା ୱାର୍ଡ଼ ମେମ୍ବର ପରିଚାଳନା କରିଥାଏ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପଞ୍ଚାୟତ କେଉଁ ଉପାୟରେ ଆୟ କରିଥାଏ? ଅପସନ୍ ଏ, ନିଜସ୍ୱ ଆୟ, ଅପସନ୍ ବି, ସରକାର ଅନୁଦାନ, ଅପସନ୍ ସି, ଉଭୟ, ଅପସନ୍ ଡି, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ସି, ନିଜସ୍ୱ ଆୟ କରିଥାଏ, ତା ସହ ସରକାର ଅନୁଦାନରୁ ମଧ୍ୟ ଆୟ କରିଥାଏ ପଞ୍ଚାୟତ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପଞ୍ଚାୟତର ଦୈନନ୍ଦିନ କାର୍ଯ୍ୟ ଯଥା କ'ଣ ନା ବିଭିନ୍ନ କାଗଜପତ୍ର, ଆୟବ୍ୟୟର ହିସାବ ବୁଝିବା ପାଇଁ କିଏ ଥାଆନ୍ତି? ଅପସନ୍ ଏ, ସରପଞ୍ଚ, ଅପସନ୍ ବି, ସମିତି ସଭ୍ୟ, ଅପସନ୍ ସି, ସମ୍ପାଦକ, ଅପସନ୍ ଡି, ଯୋଗାଣ ସହାୟକ। ରାଇଟ୍ ଆନ୍ସର୍ କିଏ ନା ସମ୍ପାଦକ ଥାଆନ୍ତି। କ'ଣ ପାଇଁ ନା ପଞ୍ଚାୟତର ଦୈନିକ କାଗଜପତ୍ର ସହ ଆୟବ୍ୟୟର ହିସାବ କରିବା ପାଇଁ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସରପଞ୍ଚ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର ମାନେ କେତେ ଦିନ ପାଇଁ କାମ କରିଥାନ୍ତି? ଅପସନ୍ ଏ, 5 ବର୍ଷ, ଅପସନ୍ ବି, 7 ବର୍ଷ, ଅପସନ୍ ସି, 6 ବର୍ଷ, ଅପସନ୍ ଡି, 10 ବର୍ଷ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 5 ବର୍ଷ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟେ ପଞ୍ଚାୟତରେ ଅତି ବେଶୀରେ କେତୋଟି ୱାର୍ଡ଼ ରହିପାରିବ? Option A, 22, option B, 28, option C, 30, option D, 25। Right answer କ'ଣ ହେବ କମେଣ୍ଟରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସରପଞ୍ଚକୁ ପଦଚ୍ୟୁତ କରିବା ପାଇଁ ପଞ୍ଚାୟତର ୱାର୍ଡ଼ ସଭ୍ୟର କେତେ ଭାଗ ହେଲେ ଅନାସ୍ଥା ପ୍ରସ୍ତାବ ଆଗତ କରି ପଦଚ୍ୟୁତ କରିପାରିବେ? ଅପସନ୍ ଏ, ଏକ ତୃତୀୟାଂଶ, ଅପସନ୍ ବି, ଦୁଇ ତୃତୀୟାଂଶ, ଅପସନ୍ ସି, ସମସ୍ତେ, ଅପସନ୍ ଡି, କୌଣସିଟି ନୁହେଁ। ରାଇଟ୍ ଆନ୍ସର୍ ଅପସନ୍ ବି, ଦୁଇ ତୃତୀୟାଂଶ ସଂଖ୍ୟା ହେଲେ ସରପଞ୍ଚକୁ ଅନାସ୍ଥା ପ୍ରସ୍ତାବରେ ଗାଦିଚ୍ୟୁତି କରିପାରିବେ। ବର୍ତ୍ତମାନ ଦେଖିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ ରହିଛି ନା ଗୋଟିଏ ରହିଛି ବାଧ୍ୟତାମୂଳକ କାର୍ଯ୍ୟ, ଆଉ ଗୋଟେ ରହିଛି ଇଚ୍ଛାଧୀନମୂଳକ କାର୍ଯ୍ୟ। ପ୍ରଥମେ ବାଧ୍ୟତାମୂଳକ କାର୍ଯ୍ୟ ଗୁଡ଼ିକ ଦେଖିବା। ବାଧ୍ୟତାମୂଳକ କାର୍ଯ୍ୟରେ ପ୍ରଥମ କ'ଣ ନା ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା, ଦ୍ୱିତୀୟତଃ ରାସ୍ତାଘାଟ ନିର୍ମାଣ ଓ ରକ୍ଷଣାବେକ୍ଷଣ କରିବା, ତୃତୀୟରେ ଲୋକମାନଙ୍କ ଚିକିତ୍ସା ବ୍ୟବସ୍ଥା କରିବା, ଚତୁର୍ଥରେ ନଳକୂପ ଖନନ, ପୋଖରୀ ଖନନ କରିବା, ତା ସହ କ'ଣ ନା ରକ୍ଷଣାବେକ୍ଷଣ ମଧ୍ୟ କରିବା, ପଞ୍ଚମରେ କ'ଣ ନା ପାନୀୟ ଜଳ ଯୋଗାଣ କରିବା, ଶେଷରେ ଜନ୍ମ ମୃତ୍ୟୁ ତାଲିକା କରିବା। ଏହିସବୁ ହେଉଛି କ'ଣ ନା ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟକ୍ରମ। ବର୍ତ୍ତମାନ ଦେଖିବା ଇଚ୍ଛାଧୀନମୂଳକ କାର୍ଯ୍ୟକ୍ରମ। ଇଚ୍ଛାଧୀନମୂଳକ କାର୍ଯ୍ୟକ୍ରମରେ ପ୍ରଥମରେ କ'ଣ ନା ସମବାୟ ସମିତି ଗଠନ କରିବା, ଦ୍ୱିତୀୟତଃ ମାଛ ଓ କୁକୁଡ଼ା ଚାଷ କରିବା, ତୃତୀୟରେ ପ୍ରୌଢ଼ ଶିକ୍ଷା କେନ୍ଦ୍ର ସ୍ଥାପନ କରିବା, ଚତୁର୍ଥରେ ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ପଞ୍ଚମରେ ପାଠାଗାର ସ୍ଥାପନ କରିବା, ଶେଷରେ ଦାତବ୍ୟ ଚିକିତ୍ସାଳୟ ସ୍ଥାପନ କରିବା। ଏହିସବୁ କାର୍ଯ୍ୟକ୍ରମ କ'ଣ ନା ଇଚ୍ଛାଧୀନମୂଳକ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗ୍ରାମ ସ୍ତରରେ ଥିବା ଗ୍ରାମ ପଞ୍ଚାୟତ ବିଷୟରେ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଛନ୍ତି ଏବଂ କମେଣ୍ଟରେ କମେଣ୍ଟ କରନ୍ତୁ, ଗ୍ରାମ ପଞ୍ଚାୟତର କେଉଁମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ବା ନିର୍ବାଚିତ ହୋଇଥାନ୍ତି। Thanks for watching this video.